ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋର ଭିଡ଼ିଓରେ କୌଣସି ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ମୁଁ ଧରିକରି ଆସିନାହିଁ, ବରଂ ଆମ ପାଟନାଗଡ଼ର ରମାଇ ସ୍କୁଲ ନିକଟରେ ହୋଇଥିବା ରାତି 1 ବଜେର ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଭିଡ଼ିଓ ନେଇ ଆସିଛି। କିପରି ଏହି ମାଛ ଗାଡ଼ିଟି ନିଦ୍ରିତ ଅବସ୍ଥାରେ ଗାଡ଼ି ଚଲାଇଥିବାରୁ ଗାଡ଼ିଟା ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ଘଟଣା ଏପରି ଯେ ରାତି 1 ବଜେ ଏ ମାଛ ଗାଡ଼ିଟି ଆମର ପାଟନାଗଡ଼ର କଲେଜ ଛକ ନିକଟିତ ରମାଇ ସ୍କୁଲ ଦେଇ ଯାଉଥିଲା। କିନ୍ତୁ ଡ୍ରାଇଭର ମାନଙ୍କ ଭାଇର ଟିକିଏ ଆଖି ନିଦ ଅବସ୍ଥାରେ ଗାଡ଼ି ଚଲାଇବା ଅବସ୍ଥାରେ ଗାଡ଼ିଟି ନେଇ ଗୋଟେ ନିକଟସ୍ଥ ଇଲେକ୍ଟ୍ରିକ୍ ପୋଲ୍ ନିକଟରେ ପିଟି ଦେଇଛନ୍ତି। ଫଳରେ ତାଙ୍କର ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଦେଖନ୍ତୁ ଆପଣମାନେ, ଗାଡ଼ିର ଅବସ୍ଥା କିପରି ହୋଇଛି। ତାର ସହିତ ଖୁଣ୍ଟରେ ଥିବା ହମ୍ପସ ତାରମାନେ କିପରି ବିଛାଡ଼ି ହୋଇ ପଡ଼ିଛି। ଆଉ ଅଳ୍ପ ସମୟ ପରେ ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ ଭାଇମାନେ ଆସି ମଧ୍ୟ ଗାଡ଼ିକୁ ରେସ୍କ୍ୟୁ କଲେ। ତାର ସହିତ ଆମର ଜେସିବି ଆସି ତା ଗାଡ଼ିକୁ ଟ୍ରୋଲ୍ କରି ତା ଯଥାଶୀଘ୍ର ନେଇଛି ଓ ତା ସହିତ ଆମର ଡ୍ରାଇଭର ଭାଇଙ୍କୁ ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି। ତେଣୁ ମୋର ସାଙ୍ଗମାନେ, ଆପଣଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଗାଡ଼ି ଚଲାଇଲା ବେଳେ ଟିକିଏ ସାବଧାନ ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କୁ ନିଦ ଲାଗୁଛି, ଗାଡ଼ିକୁ ଟିକିଏ ସ୍ଥାନରେ ରଖି ଆପଣ ନିଦ୍ରା ନେଇଯାଇ ପାରନ୍ତି। ଆଉ ଦେଖନ୍ତୁ କେମିତି ଆମର ବିଦ୍ୟୁତ କର୍ମଚାରୀର ଭାଇମାନେ ମଧ୍ୟ ତାଙ୍କର କାମରେ ଲାଗି ପଡ଼ିଲେଣି। ଧନ୍ୟବାଦ ଆମର ଏଇ ବିଦ୍ୟୁତ ଉପଭୋକ୍ତା ଭାଇମାନଙ୍କୁ ଆଉ ଆମର ଜେସିବି ଭାଇ ବନ୍ଧୁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଗାଡ଼ି ଚଲାଇଲା ବେଳେ ସାବଧାନ ରହନ୍ତୁ, କାରଣ ଘରେ ଆମକୁ ଆମର ମା, ଭଉଣୀ, ଝିଅ, ପୁଅ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ନିଜ ଜୀବନକୁ ରକ୍ଷା କରି ଗାଡ଼ି ଚଲାନ୍ତୁ। ଏତିକି କହି ମୁଁ ରହୁଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିଦେବେ। ଆଉ ପ୍ଲିଜ୍ ନିଜର ଧ୍ୟାନ ସହିକର ନିଜର ଗାଡ଼ି ଚଲାଇବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।